ନମସ୍କାର, ମୁଁ ସୁପାଲି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବେଲପତ୍ର ଚାହା। ଚାଲନ୍ତୁ, ତା'ର ପ୍ରିପାରେସନ୍ କରିବା। ଦେଖିବା ତା ପାଇଁ କ'ଣ ବେଲପତ୍ର ନେଇଛି ଏବଂ ତିନିଟି ଗୋଲମରିଚ ନେଇଛି। ବେଲପତ୍ର ଚା ବନେଇବା ପାଇଁ ମୁଁ ଏଠି ଗୋଟେ ଲୁହା ଏଥିରେ ଆମେ 2 କପ୍ ପାଣି ନେବା। ଏବେ ଏଇ ବେଲପତ୍ର ଗୁଡ଼ିକୁ ପାଣି ଭିତରେ ଧୀମା ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ତା ସାଙ୍ଗରେ ଆମେ ଏଠି ଗୋଲମରିଚ ଆଡ଼୍ କରିଦେବା ଏବଂ ଏହାକୁ ଢାଙ୍କି ଦେବା। ଏହାକୁ ଧୀମା ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ଏହାକୁ ସେତେ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ଏହାର ପାଣି, ମୁଁ 2 କପ୍ ନେଇଥିଲି, ସେଟା ଯେତେ ପର୍ଯ୍ୟନ୍ତ 1 କପ୍ ନ ହେଇଯାଏ। ଦେଖନ୍ତୁ, ମୋର ଏଠି ବାମ୍ଫ ବାହାରୁଛି। ଏବେ ମୁଁ ଢାଙ୍କୁଣୀଟି କାଢ଼ି ନେବି। ଏଠି ମୋ ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ବେଲପତ୍ର ଚା'ଟିକୁ ଆମେ ଲୁହା କଡ଼େଇରେ କଲେ ଲୁହାର ଗୁଣ ମଧ୍ୟ ଆମେ ଏଇ ଚା'ରେ ପାଇଥାଉ। ବେଲପତ୍ରକୁ ଆମ ଆନ୍ସିଏଣ୍ଟ ଟାଇମ୍ରୁ ୟୁଜ୍ କରାଯାଉଛି, କରାଯାଏ। ୟାକୁ ବହୁତ ପବିତ୍ର ମାନ୍ୟତା ଦିଆଯାଏ। ଏହା ବ୍ୟତୀତ ୟାକୁ ଯଦି ଆମେ ଆୟୁର୍ବେଦିକରୁ ଦେଖିବା, ଏହାର ଗୁଣ ମଧ୍ୟ ଅନେକ ରହିଯାଇଛି। ଯଦି ସକାଳେ କେହି ଖାଲି ପେଟରେ ବେଲପତ୍ର ଖାଆନ୍ତି, ତ ତାହା ବାତ, ପିତ୍ତ, କଫ ଏସବୁ ରୋଗରୁ ମୁକ୍ତ କରି। ଏଇ ଚା'ଟି ସକାଳେ ଖାଲି ପେଟରେ କିମ୍ବା ସନ୍ଧ୍ୟାବେଳେ ଖାଲି ପେଟରେ ପିଇବା ଉଚିତ। ଏଇ ଚା ପିଇଲେ ଆମର ଡାଇଜେସନ୍ କରିଥାଏ। ଏଇ ଚାହାଟି କଫ, ଥାଇରଏଡ଼୍ ଏଇଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଦେଖନ୍ତୁ, ଏହା ଫୁଟି ଯାଇଛି। କେତେ ସୁନ୍ଦର ଏହାର କଲର୍ ଆସିଛି। ଏଇ ଚାହା ଆମକୁ ଥଣ୍ଡା ଜନିତ ସବୁ ରୋଗରୁ ମୁକ୍ତ କରିଥାଏ। ଏଇ ଚାହା ଡାଇବେଟିସ୍ ପ୍ରୋବ୍ଲେମ୍ ପାଇଁ ମଧ୍ୟ ବହୁତ ଉପକାରୀ ଅଟେ। ଏହା ବଡ଼ିର ୱିକନେସ୍ ମଧ୍ୟ କମେଇଥାଏ। ବର୍ତ୍ତମାନ ମୋ ଚାହାଟି ହେଇଗଲାଣି। ୟାକୁ ମୁଁ ଏବେ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଏଠି 2 କପ୍ ନେଇଥିଲି। ମୋ କଡ଼େଇରେ ପାଣି, ଏ ଚା ମଧ୍ୟ ସରିଯାଇଛି। ଏଠି ମୋର 1 କପ୍ ହେଇଛି। ୟାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଅଛି। ଏଇ ଚାହାଟି ଟିକେ ଟେଷ୍ଟରେ କଷା ଲାଗିଥାଏ, କିନ୍ତୁ ଏହା ଦେହ। ଏଇ ବେଲପତ୍ର ଚା ରେମିଡ଼ିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ରେମିଡ଼ି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.